ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କଲେ ରାକେଶ। ନିଜ ଜନ୍ମଦିନକୁ ଅଭିନବ ଉପାୟରେ ପାଳନ କରିଛନ୍ତି ଯୁବ ସ୍ୱେଚ୍ଛାସେବୀ ରାକେଶ ରୋଶନ। ବିପଦର ବନ୍ଧୁ ଗଞ୍ଜାମ ଓଡ଼ିଶା ସଂଗଠନ ଜଣେ ସକ୍ରିୟ ଆଦର୍ଶ ଭାବେ ପରିଚିତ ରାକେଶ ରୋଶନ ସେନାପତି। ସମାଜର ସେବାରେ ତାଙ୍କର ରହିଛି ଏକ ବରିଷ୍ଠ ଅବଦାନ। ଆଜି ନିଜ ଜନ୍ମଦିନକୁ ମୌଜ ମଜଲିସରେ ଅଯଥା ଟଙ୍କା ଖର୍ଚ୍ଚ ନ କରି ବ୍ରହ୍ମପୁର ଓ ଭଞ୍ଜନଗର କିଛି ଗ୍ରାମାଞ୍ଚଳର ଗରିବ ଶିଶୁମାନଙ୍କୁ ପାଠ୍ୟ ଉପକରଣ, ଶୁଖିଲା ଖାଦ୍ୟ ସହ ଜଳଖିଆର ବ୍ୟବସ୍ଥା କରିଥିଲେ ରାକେଶ ଭାଇ। ଜନ୍ମଦିନକୁ ଏପରି ନିଆରା ଢଙ୍ଗରେ ପାଳନ କରିଥିବାରୁ ଢେର ସାରା ସାଧୁବାଦ ଜଣାଇଛନ୍ତି ଓ ଦୀର୍ଘାୟୁ କାମନା କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବରିଷ୍ଠ ନାଗରିକମାନେ। ରାକେଶ ଭାଇଙ୍କ ଜନ୍ମଦିନରେ ବିପଦର ବନ୍ଧୁ ସଂଗଠନ ଓ ସଦସ୍ୟମାନଙ୍କ ସମ୍ପୂର୍ଣ୍ଣ ମିଳିତ ସହଯୋଗରେ ଏହି ସବୁ ସମ୍ଭବପର ହୋଇପାରିଥିବା ନେଇ ମତ ପ୍ରକାଶ କରିଛନ୍ତି ରାକେଶ। ଭଞ୍ଜନଗର ଅରକ୍ଷିତ ପରିଛାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।